ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଏକ ବେଦନା ଭରା ସ୍ମୃତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ସେଦିନ ବି ଥିଲା ମୋର ଆଜିର ତାରିଖ, ଦେଇଗଲା ମୋତେ ସିଏ ବହୁ ବଡ଼ ଦୁଃଖ। ଜାଣି ମୁଁ ନଥିଲି କିନ୍ତୁ ଛାଡ଼ିଯିବ ବୋଲି, ଅନେକ ଯତ୍ନ କରି ତାକୁ ରଖିଥିଲି। ପାରିଲିନି, ହାରିଗଲି ମୋ ଭାଗ୍ୟର ଆଗେ। ଯାହା ପାଇଁ ଯାହା ଥାଏ ସିଏ ପରା ଭୋଗେ। ସେମିତିକା ଆଜି ଯାଏଁ ଝୁରୁଛି ମୁଁ ତାକୁ, କେବେ ନେବେ ଭଗବାନ ମୋତେ ତା ପାଖକୁ। କିଛି ଆଉ ଲାଭ ନାହିଁ ଜୀବନ ବଞ୍ଚାଇ, ସହିଲେଣି ବହୁ ଦୁଃଖ ଆଉ ପାରୁନାହିଁ। ଡାକୁଅଛି ରାତିଦିନ, ନିଅ ପ୍ରଭୁ ମୋତେ, ତା ବିନା ଆଉ ମୁଁ ବଞ୍ଚି ପାରୁନାହିଁ ସତେ। ପର କରି ଦେଲେ ସବୁ ମୋ ନିଜ ରକତ, ହୃଦୟରେ ହୋଇଅଛି ବହୁ ବଡ଼ କ୍ଷତ। ମୋର ବିଦାୟକୁ କରି ଅଛନ୍ତି ଅପେକ୍ଷା, ମୂଲ୍ୟହୀନ ତାଙ୍କର ସେ ସବୁ ଶିକ୍ଷା ଦୀକ୍ଷା। ହୋଇଲେ ବି ପଶୁ ସିଏ ମୋତେ ବୁଝୁଥିଲା, ଆଉ କିଛି ଖୁସି ନାହିଁ ସେ ଯେବେଠୁ ଗଲା। ଦେଖୁ ଦେଖୁ ହୋଇଲାଣି ଆସି 6 ମାସ, କୋଳ ଖାଲି କରି ଚାଲିଗଲା ମୋର ପାଶ। କାହା କଥା ଲେଖୁଛି ମୁଁ ଭାବୁଥିବେ ନିଶ୍ଚେ, କହିବି ନିଶ୍ଚୟ ତାହା ମୁଁ ଟିକେ ପଛେ। 12 ବରଷ ଧରି ପୋଷିଥିଲି ମୁଁ ତାକୁ, କେବେ ଛାଡ଼ି ଯାଏ ନାହିଁ ବୁଲି ବାହାରକୁ। ଦିନରାତି ଅହରହ ଥାଏ ତା ସାଥିରେ, ବଜାର ସଉଦା ପାଇଁ ଯାଏ ମୁଁ ମଝିରେ। ସବୁବେଳେ ମନ ମୋର ହେଉଛି ବିକଳ, କିଛି କାମ କରିବାକୁ ପାଉନାହିଁ ବଳ। ଯୋଉଠି ବି ଥାଉ ସିଏ ରହିଥାଉ ଭଲ, ତା ପାଖକୁ ଯେବେ ଯିବି କରିଦେବି ଗେଲ। ମୋର ପ୍ରିୟ ଗୋଲ୍ଡିର କଥା କହୁଅଛି, ପ୍ରତି ମୁହୂର୍ତ୍ତରେ ତାକୁ ଝୁରି ହେଉଅଛି। ଆପଣମାନଙ୍କ ଦ୍ୱନ୍ଦ୍ୱ ହୋଇଥିବ ଦୂର, ଗୋଲ୍ଡି ଥିଲା ମୋର ପାଳିତ କୁକୁର। ଲେଖିବାକୁ ଆଉ ବେଶୀ ଧୈର୍ଯ୍ୟ ମୋର ନାହିଁ, ଏତିକିରେ ଲେଖା ଶେଷ କରୁଅଛି ମୁହିଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।